ବଲାଙ୍ଗୀର ଜିଲ୍ଲା ଓ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନର ରଙ୍ଗୀନ ରଙ୍ଗମଞ୍ଚରେ ସେ କିଛିଦିନ ସାଜନ୍ତି ଲଙ୍କାର ଅଧିପତି ରାବଣ। ତାଙ୍କ ଇସାରାରେ ଚାଲେ ସବୁକିଛି, କାହାକୁ ପୁରସ୍କାର ତ କାହାକୁ ଦଣ୍ଡ ଦେବା ଥାଏ ତାଙ୍କରି ଅଧିକାର। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଚିକଲଭାଲ ଗାଁର ରାବଣ ଭୂମିକାରେ ଅଭିନୟ କରିଥିବା ଶତ୍ରୁଘ୍ନ ବେହେରାଙ୍କ କଥା। ବାସ୍ତବ ଜୀବନରେ ଚାଷୀଟିଏ ହୋଇଥିଲେ ମଧ୍ୟ ଚାଷର ଅଧିକାଂଶ ଦିନ ବିଭିନ୍ନ ଦରବାରରେ ରାବଣ ଭୂମିକାରେ ଅଭିନୟ କରୁଥିବା ବେଳେ ଜୀବନଶୈଳୀ କିନ୍ତୁ ଅତି ସାଧାରଣ। ଆସନ୍ତୁ ଜାଣିବା କେମିତି ରହିଛି ତାଙ୍କର ଦୈନିକ ଜୀବନ। ଏଇଠୁ ଆରମ୍ଭ ହୁଏ ମହାପ୍ରତାପୀ ରାବଣଙ୍କ ଦିନ। ନିଦ୍ରା ବି ରାଜକୀୟ ଠାଣିରେ ସକାଳ 9ଟାରେ ଭାଙ୍ଗେ। ଦୁଇ ହସ୍ତ ଦର୍ଶନ କରି ବିଛଣା ଛାଡ଼ି ଭୂମିକୁ ପ୍ରଣାମ କରି ଆରମ୍ଭ କରନ୍ତି ଦିନଚର୍ଯ୍ୟା। ଅଭିନୟ ବେଳେ ରାବଣ, କିନ୍ତୁ ଘରେ ଥିବା ସମୟରେ ସ୍ତ୍ରୀ ଓ କୁଳବଧୂଙ୍କ ସମ୍ମାନସ୍ପଦ ସେ। କିଛି ସମୟ ନାତୁଣୀ ସହ କେଲ ହେବା ପରେ ପହଞ୍ଚିଯାଏ ସକାଳର ଚା, ତାପରେ ସ୍ନାନ ପାଇଁ ଗ୍ରାମ୍ୟ ପୋଖରୀକୁ ବିଜେ। ଏହାପରେ ଗାଁ ଶିବ ମନ୍ଦିରରେ ଦେବଦର୍ଶନ ସାରି ପୁଣି ଘରକୁ ଆସି କରନ୍ତି ଦେବକାର୍ଯ୍ୟ। ଦିନ 11ଟାରେ ଭୋଜନ ପର୍ବରେ ପ୍ରତ୍ୟେକ ଦିନ ଭଳି ମହାରାଜାଙ୍କ ଭୋଜନରେ ଥାଏ ଓଡ଼ିଆ ଘରର ସୁଆଦିଆ ଖାଦ୍ୟ। ପଥର ଚଟାଣ ଉପରେ ବସି ରାଜକୀୟ ଠାଡ଼ିରେ ହୁଏ ଖାନାପିନା। ମହାରାଜଙ୍କ ଅନୁଗ୍ରହ କ୍ରମେ ଆଜି ଆମେ ତାଙ୍କ ସହିତ ଭୋଜନରେ ସାମିଲ ହେଇଛୁ। ତ ଏଇ ଭୋଜନରେ ସାଧା ସିଧା ଗାଉଁଲି ଖାଦ୍ୟ, ପଖାଳ ଅଛି, ପାପଡ଼ ଅଛି, ଶାଗ ଅଛି, ଟମାଟର ଖଟା, ବାଇଗଣ ଭଜା, ମୂଲା। ତ ମହାରାଜ ଆପଣ କହିବେ ନିତିଦିନିଆ ଆପଣଙ୍କର ପଖାଳ ଖାଦ୍ୟ ଖାଆନ୍ତି କି ତାମାନେ ଆପଣଙ୍କ ରାଜକୀୟ ଖାଦ୍ୟ ଖାଆନ୍ତି? କାଣା ହେଉଛି କି ଆଜ୍ଞା, ଆମେ ପ୍ରାୟ ବାହାରେ ବେଶୀ ଦିନ ରହୁଛୁ, ଆର୍ ହୋଟେଲ ଫୋଟେଲ ଖାନା ମାନେ ଇଆଡ଼େ ଜବଡ଼ ଜବଡ଼ ଖାଇ ଖୁଆ କରି ଅସୁବିଧା କେନ୍ଦ୍ର ନି ହେବା ବୋଲିକିରି ଆମେ ଘରର ଦେଶୀ ଖାଦ୍ୟ ଘରକେ ଆସିଲେ ଆମେ ଖାଉଛୁ, ବୋଲେ ତା ଦ୍ୱାରା ପେଟ ଖରାପ ନି ହୁଏ ଆର୍ ଦେହ ବି ସୁସ୍ଥ ରହେବା। ଦେଖୁଛନ୍ତି ଏଇ ଘରର ମାନେ ମହାରାଣୀଙ୍କର ଦେବାର ଦେଶୀ ଖାନା ଖାଇକିରି ଶରୀର ସୁସ୍ଥ ଆର୍ ସବଳ ମୋର ହେଇଛି ଦେଖୁ। ଏହାପରେ ଘରୁ ବାହାରି ପଡ଼ନ୍ତି ରାଜ ଦରବାରକୁ ଦରବାର କାର୍ଯ୍ୟକ୍ରମ କରିବା ପାଇଁ। ସେଠାରେ ନିଜର ମୁଖମଣ୍ଡଳରେ ନିଜେ ରଙ୍ଗବୋଳି ହୋଇଯାଆନ୍ତି ବିରାଧି ବୀରବର ତ୍ରିପୁର ବିଜୟୀ ଲଙ୍କା ନରେଶ ରାବଣ, ଏବଂ ଆରମ୍ଭ ହୋଇଯାଏ ବିଭିନ୍ନ ସଂଳାପ। ତାଙ୍କ ନିଖୁଣ ଅଭିନୟକୁ ଦର୍ଶକ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରି ନିଜକୁ ଧନ୍ୟ ମନେ କରନ୍ତି। ପଶ୍ଚିମ ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ରାମାୟଣ ନାଟକରେ ରାବଣ ଭୂମିକାରେ ନିଖୁଣ ଭାବରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା, ଯାହାକି ବଲାଙ୍ଗୀର ଜିଲ୍ଲା ଲୋକ ମହୋତ୍ସବରେ 4 ଥର ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ପ୍ରଥମ ସ୍ଥାନ ପୁରସ୍କାର କରିଥିବା ଚିକଲଭାଲ ଗ୍ରାମର ଶତ୍ରୁଘ୍ନ ବେହେରା ଆମ ସାଙ୍ଗରେ ଉପସ୍ଥିତ ଅଛନ୍। ତ ତାଙ୍କଠାରୁ ଆମେ ସିଧାସଳଖ ଭାବରେ ଭାବର ଆଦାନ ପ୍ରଦାନ କରିବା, କିଛି କଥା ସ୍ପଷ୍ଟ ରୂପରେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ମକ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ କହିବେ ଆପଣ କ'ଣ ପାଇଁ ମାନେ ଅଭିନୟ କରିବା ପାଇଁ ମନସ୍ଥ କଲେ? ଏଇଟା ଆମେ ମାନେ ମେଟ୍ରିକ ପରୀକ୍ଷା ପରେ ପ୍ଲସ୍ ଟୁ ପାଖାପାଖି ସେ ସମୟରେ ଆମର ପାଖର ଶିକାଛିଡ଼ାରେ ରାମଲୀଳା ନା ଚାଲିଥିଲା, ଆର ସେମାନେ ପାଖେ ପାଖେ ବିହା ବର୍ପଣକୁ ଆସିକରି ପ୍ଲେ କରୁଥିଲେ, ସେଟାକେ ଦେଖିଲୁ ଯେ ସେ ରାମଲୀଳା ନାଟରେ ଶିକାଛିଡ଼ାରେ ରାବଣ ବଢ଼ିଆ ରୋଲ୍ କରୁଛି। ତାଙ୍କର ସେ ଅଭିନୟଟା ମୋତେ ବହୁତ ଇମ୍ପ୍ରେସ୍ କରିଥିଲା, ଆର୍ ମୁଇଁ ବି ଭାବିଲି ଯେ ଏନ୍ତା ମୁଇଁ ବି ଯଦି ଆମର ଗାଁରେ ରାବଣଟେ ବାହାରତି ବୋଲେ ବଢ଼ିଆ ହେବା ବୋଲିକିରି ଏଇଟା ବିଚାର କଲି। ତ ଆପଣ ମାନେ କେତେ ମସିହାରେ ପ୍ରଥମ ଥର କରି ଆଉ କେନ୍ ଗାଁରେ ରାବଣ ଭୂମିକାରେ ଅଭିନୟ କରିଥିଲେ? ଇଟା ପହିଲା ରାବଣ ଭୂମିକାରେ ଆମର ଗାଁ ରାମଲୀଳାରେ, ମାନେ ମୁଇଁ ରାବଣ ଭୂମିକାରେ ପହିଲା ଆରମ୍ଭ ହେଲା ମୋର ରାବଣ ଭୂମିକାଟା, ମାନେ ଗାଁରେ ଆରମ୍ଭ ହେଲା ତ ରାମଲୀଳା, ସେନୁ ଷ୍ଟାର୍ଟ ହେଲା ମୋର ରାବଣ ବାହାରବାରଟା। ଆର ଆପଣ ଆଜିକେ
ବହୁତ ଗୁଡ଼ାଏ ତାମାନେ ପୁରସ୍କାର ପାଇଛନ୍ତି ଯେନ୍ଟା ଦେଖାଯାଉଛି। ତ ଆପଣ କେତେଟା ଜାଗାରେ ଅଭିନୟ କଲେନ ହାରାହାରି, ଆଉ ବର୍ଷକ କେତେ ମାନେ ଦିନ ତାମାନେ ଆପଣ ନାଟକରେ ଅଭିନୟ କରୁଛନ୍? ମାନେ ମୋର ତ ମାନେ 150-200 ଭିତରେ ମୋର ନାଟ ମାନେ ପ୍ଲେ କରିସାରିଲିନ। ଆଉ ଏଇ କନସର୍ଟ ଆପଣ ଭୂମିକାରେ ତ ଦେଖୁଛନ୍ ଆପଣଙ୍କୁ କେତେ ଟ୍ରଫି ମିଳିଛେ, ଆଉ ଚାଲିଛେ ଏନ୍ତା କଳା ଜୀବନରେ ମାନେ କନସର୍ଟ ଆପଣ ଭୂମିକାରେ କେତେ ଦିନ ଆଗେ ଯିବା। ଆର ସବୁଠାରୁ ଗର୍ବ ଓ ଗୌରବର କଥା, ବଲାଙ୍ଗୀର ଜିଲ୍ଲାରେ ଗତ 4 ବର୍ଷ ହେଲା ଲୋକ ମହୋତ୍ସବରେ ଶତ୍ରୁଘ୍ନ ବେହେରା ରାବଣ ଭୂମିକାରେ ଅଭିନୟ କରି ପ୍ରଥମ ସ୍ଥାନ ଅଧିକାର କରିଆସୁଛନ୍ତି, ଏବଂ ସେ ଏବେ ପଶ୍ଚିମ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ରାବଣ ଅଭିନେତା ରୂପେ ଅଞ୍ଚଳରେ ବେଶ ଜଣାଶୁଣା। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।